जे जगन्नाथ फ्रेंड्स यही भिडियोटी को निजर फायदा निश्चय थरे देखंतु ए भिडियोटी देखिबा परे आपण निश्चित भाव बुझी पारिबे वास्तव में क्यों वृक्ष को छुईले आम गरीब धनपन होइथांती सब प्रकार समस्या आमर सबुदिन समाप्त हो जाए। फ्रेंड्स दीपावली दिन यह दिन टी वृक्ष मध्य जेकोसी गोटे वृक्ष को छुईदे आप गरीब धनवान हो वृक्ष पाखे आपण को खासकर भोग लगे आसवाक पड़ब। आम हिंदू धर्म शास्त्र अनुसार वृक्षलता को देवी देवतों रूप मानती से वृक्षलता को देवता मानी आम तर पूजा करेंस कई वृक्षलता मनुष्य मान फ्री प्राणवायु प्रदान करी सतरे। फ्रेंड्स वृक्षलता आमको फ्री रे प्राणवायु प्रदान करी वृक्षलता आमको ऑक्सीजन प्रदान करी एवं आम देह रे जेते प्रकार खराब कार्बन डाइऑक्साइड अच्छी ताहा को वृक्षलता ताको निज भीतर को टाणी नहीं। वृक्षलता तीख खरार रही मनुष्य मान शीतलता प्रदान करी। वृक्षलता आमको फल फूल काठ जाली एमती अनेक प्रकार उपकार वृक्षलता पाखु आम पाई। आम शास्त्र में वृक्षलता को बहुत गुणकारी कई अनेक रोग फ्री रे जड़ीबुटी मध्यम आम रोग को भल कर। भगवान श्रीकृष्ण भी वृक्षलता मान को बहुत महत्व देते जितक वृक्षलता अच्छी ताधर अशस्थ वृक्ष अन्यतम अटे। यही वृक्ष को राजा वृक्ष कहुए कहीं अशस्थ वृक्षर आयुष अन्य वृक्षलता मानक अपेक्षा बहुत अधिक होता है। भगवान श्रीकृष्ण स्वयं गीतार कहते मु वृक्षलता मानक अशस्थ वृक्ष मु अटे कहीं अशस्थ वृक्ष में भगवान विष्णु और माँ लक्ष्मी बास करते। तो आप दीपावली दिन यही वृक्ष को छुईक आसबार अच्छी आपणकर गरीब जीवन रोग दोष समाप्त हो। फ्रेंड्स आम धर्मशास्त्र में एमती अनेक वृक्षलता अच्छा जहाँ कल्याणकारी मंगलकारी कहुई। यही वृक्ष मनुष्य मान शरीर में समस्त प्रकार कष्ट को दूर करी चिंतार संपूर्ण भाव मुक्ति करें। आज मुझे मध्यम एमती तीनो वृक्ष विषय कहवाक जाऊँगी जहाँ को आप दीपावली दिन संध्या समय छुईक आसबार अच्छे आपण सांगे गोटी कपूर और गोटे लवंग नहींक्र जातु से वृक्ष तले रखिदे जलवाक पड़ब। यह वृक्ष को आपणकर जो भी समस्या रही कही वृक्ष को छुईवाक पड़ब जहाँफल आप गरीब संपूर्ण भाव मुक्ति पाइबे आपणकर सब मनस्कामना पूरण एवं भोग रूप से कौन लगे यह आपन को कहबी किंतु ये भिडियोटी आपण जीवन को संपूर्ण भाव चेज करदेव से भिड को शेष पर्यंत निश्चय देखंतु एवं ये भिडियो को गोटे लाइक करूँ बहुत मात्रा रे अन्य मानक सेयार करूँ जहाद्वारा से यार संपूर्ण फायदा उठाई पारंतु। जदि आप करते तो भगवान निश्चित भाव में आपन को सहा होता तो से आपड़ोटी को जेत मात्रा रे पारे अन्य मानक सेयार करूँ। वीडियो शेयर करिबार अर्थ अन्य मानक किछ मात्रा रे साहाज्य करिबा तो यही छोट साहाज्य निश्चित भाव करंतु भगवान आपण सब मनस्कामना पूरण करिबे। जदि आप कठिन परिश्रम करिबा सते जेते भी पैसा इनकम करूँ पाखरे रहुना तो यही उपाय करने द्वारा सब प्रकार समस्या दूर होता है। जदि आपण जातक कौन सी प्रकार दोष लगी थाए ता दूर होता है। तो यहीपरी वृक्षलता जिते प्रकार अच्छी यहाँ आप दीपावली दिन छुई दिंती आपण जो भी दोष लगी थाए और अभिशाप लगी थाए तो से दोष को यही वृक्ष निज भीतर को टाणी नहीं थाए। यही वृक्ष निज भीतर को टाणी नहीं यही दोष को निज डाल छाड़ी दिए जहाँफल से डाटी सुखी जा भांगी पड़े। आपन को जदि कहीं अभिशाप दे तो आप वृक्ष को छुईवा द्वारा से अभिशाप वृक्ष देह चली जाए से वृक्ष गोटे डाल सुखी भांगी जाए। आपण यह परीक्षा कर देखिपारे आपण निजे देखिए यही वृक्ष को छुईवा मात्रे बिल्कुल दीपावली ठारू आपण जीवन में एपरि पर आसो से ही समय ठारू आपणकर शुभ समय आरंभ हो जहाँ आपण के भावि नथिबे। तेब फ्रेंड्स आसतु जानवा से वृक्ष विषय प्रथम वृक्षटी हूँ पारिजात वृक्ष। यह वृक्ष को बहुत उत्तम वृक्ष कहुए कारण यह पारिजात वृक्ष समुद्र मंथन समय उत्पन्न होता
ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗରେ ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀ ଉପରକୁ ଆଣିଥିଲେ। ଏମିତି ମାନାଯାଏ କି ମଣିଷଙ୍କ ଶରୀରରେ ଯେତେ ବି ବଡ଼ ଚିନ୍ତା ଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ସେହି ସମୟରେ ସବୁ ପ୍ରକାରର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷ ପାଖକୁ ଦୀପାବଳି ଦିନ ଯିବାକୁ ହେବ ଏବଂ ଏହି ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ଜଳାଇବାକୁ ପଡ଼ିବ। ଯଦି ଆପଣ ଘିଅର ଦୀପ ଜଳାଇବା ପାଇଁ ସମର୍ଥ ନୁହନ୍ତି ତେବେ ଆପଣ ତେଲର ଦୀପ ମଧ୍ୟ ଜଳାଇ ପାରିବେ, ଯେପରିକି ସୋରିଷ ତେଲ ହେଉ କିମ୍ବା ଖସା ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏବଂ ଆପଣ ଏହି ସମୟରେ ବୃକ୍ଷ ମୂଳ ପାଖରେ ଗୋଟିଏ ଲବଙ୍ଗ ରଖିବାକୁ ପଡ଼ିବ ଓ ଗୋଟିଏ କର୍ପୂର ରଖିବାକୁ ହେବ ଏବଂ ଆପଣଙ୍କୁ ମନସ୍କାମନା କହିବାକୁ ପଡ଼ିବ। ହେ ବୃକ୍ଷରାଜ, ଆମର ମନସ୍କାମନା ସବୁ ପୂରଣ କରନ୍ତୁ। ଆପଣଙ୍କ ମନରେ ଯାହା ବି ମନସ୍କାମନା ଅଛି ଆପଣ କହିଦିଅନ୍ତୁ। ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଛୁଇଁବା ପରେ ଏହି ବୃକ୍ଷକୁ ପାରିଜାତ ବୃକ୍ଷକୁ ଲହୁଣୀର ଭୋଗ ଲଗାଇବାକୁ ପଡ଼ିବ। ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ବାସ କରିଥାନ୍ତି। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ମଧ୍ୟ କୁହାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ପାରିଜାତ ବୃକ୍ଷକୁ ନନ୍ଦନବନରୁ ଆଣିଥିଲେ। ଏହାକୁ ଛୁଇଁବା ଦ୍ୱାରା ଯଦି ଆପଣ କୌଣସି ବି ପ୍ରକାରର ଅଭିଶାପ ଲାଗିଛି, କାହାରି ଖରାପ ନଜର ଲାଗିଛି, ଯେଉଁ କାରଣରୁ ଆପଣଙ୍କୁ ବନ୍ଦ ଥିବା ଭାଗ୍ୟ ଖୋଲୁନାହିଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ବନ୍ଦ ଥିବା ଭାଗ୍ୟ ଖୋଲିଯାଉ, ଅଭିଶାପ କଟିଯାଉ, ଶନିଦୋଷ ମଧ୍ୟ କଟିଯାଉ, ତ ସେଥିପାଇଁ ଏହି ବୃକ୍ଷକୁ ଛୁଇଁକି ଆପଣ ପ୍ରାର୍ଥନା କରନ୍ତୁ। ହେ ବୃକ୍ଷ ରାଜା, ଏହିସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳୁ ଏବଂ ଗୋଟିଏ ଲବଙ୍ଗ ଓ ଗୋଟିଏ କର୍ପୂର ଏହି କର୍ପୂରକୁ ଜଳାଇ ଦିଅନ୍ତୁ ଏବଂ ଲବଙ୍ଗ ତାହା ଉପରେ ପକାଇ ଦିଅନ୍ତୁ। ଏହାପରେ ଆପଣ ଲହୁଣୀର ଭୋଗ ଲଗାନ୍ତୁ। ନିଶ୍ଚିତ ଦେଖିବେ ଆପଣ ସେହି ସମୟଠାରୁ ଆପଣଙ୍କ ଶରୀର ହାଲକା ଲାଗିବାର ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ଉପରେ ଥିବା ସବୁ ଦୋଷ ଦୂର ହୋଇଯିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଇଛି, ତ ଏହି ବୃକ୍ଷ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମା ପାର୍ବତୀ ଓ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା ଓ ମଧ୍ୟଭାବରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟାକାଳରେ ଏମିତି ମାନାଯାଏ ଶିବ ମନ୍ଦିରରେ ସାମ୍ନାରେ ବେଲ ବୃକ୍ଷ ମୂଳରେ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହାକୁ ବହୁତ ଉତ୍ତମ କୁହାଯାଏ। ଯଦି ଆପଣ ଘିଅର ଦୀପ ଜଳାଉଛନ୍ତି ତେବେ ଆପଣଙ୍କୁ ଧନ ଗୁଣ ଏବଂ ଭଗବାନ ଶିବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାରର ପାପ ଆପଣଙ୍କ ଉପରେ ଲାଗିଛି ତାହା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲ ବୃକ୍ଷ ଏହାକୁ ବହୁତ ହିଁ ଉତ୍ତମ ଅଶୁଭ ମାନାଯାଏ। ବେଲ ବୃକ୍ଷକୁ ମା ଲକ୍ଷ୍ମୀଙ୍କର ଅବତାର ମଧ୍ୟ ବୋଲି କୁହାଯାଇଛି। ଆପଣ ଦୀପାବଳି ଦିନ ବେଲ ବୃକ୍ଷ ତଳେ ପାରିବେ ତ ଘିଅର ଦୀପ ନିଶ୍ଚୟ ଜଳାଇବେ, କାରଣ ଘିଅର ଦୀପକୁ ବହୁତ ଉତ୍ତମ ମାନନ୍ତି ବୋଲି କୁହାଯାଇଅଛି। ବେଲ ବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲ ବୃକ୍ଷକୁ ମା ଲକ୍ଷ୍ମୀ ଓ ଭଗବାନ ଶିବ ଓ ମା ପାର୍ବତୀ ମଧ୍ୟ କୁହାଯାଇଅଛି। ବେଲ ବୃକ୍ଷର ଯେଉଁ ଚେର ଥାଏ ବା ମୂଳର ଭାଗକୁ କୁହାଯାଏ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥଧାମ ଯାଇ ନ ପାରନ୍ତି ଏମିତି ବ୍ୟକ୍ତି ବେଲ ବୃକ୍ଷ ତଳେ ସାତ ଦିନ ପର୍ଯ୍ୟନ୍ତ ଯଦି ଘିଅର ଦୀପ ଜଳାଇଥାନ୍ତି ଯେତେକ ତୀର୍ଥଧାମର ପୁଣ୍ୟ ସବୁ ପ୍ରାପ୍ତ ହୋଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ ଆଉ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ ଓ ଆଉ କିଛି ଲୋକଙ୍କୁ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଚାହିଁଥାନ୍ତି। ତ ଏହିପରି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଆପଣ ଦୀପାବଳି ଦିନ ଏହି ବେଲ ବୃକ୍ଷକୁ ଛୁଇଁ ଦେଇ ମା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମା ଲକ୍ଷ୍ମୀ, ଆପଣ ହିଁ ଶକ୍ତି, ଆପଣ ସଂସାରକୁ ଚଳାଉଛନ୍ତି, ଏମିତି ପ୍ରକାରର ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁକି କହିବେ, ମୋ ଗରିବ ଜୀବନକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତେକ ଚିନ୍ତା ଅଛି ଦୂର କରିଦିଅନ୍ତୁ, ଯେଉଁ ପ୍ରକାରର ସମସ୍ୟା ମଧ୍ୟ ରହିଛି ସବୁ ସମାପ୍ତ କରିଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରି ଆପଣଙ୍କୁ କର୍ପୂର ନେଇ ଜଳାଇ ଦେବେ ଏବଂ ତାହା ଉପରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ।
ଆପଣ ବେଲବୃକ୍ଷ ତଳେ ଦୁଦୁରା ଫୁଲ ଓ ଫଳ ନିଶ୍ଚିତ ଭାବରେ ଚଢ଼ାଇଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚୟ କରିବେ। ଯଦି କାହାର ଅଭିଶାପ ଲାଗିଛି ଆପଣଙ୍କ ଉପରେ, ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ତାହାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ ରୋଗ ବ୍ୟାଧିରୁ ପୀଡ଼ିତ କରୁଛନ୍ତି, ତାହାକୁ ମଧ୍ୟ ଦୂର କରନ୍ତୁ। ଯଦି ଆପଣଙ୍କ ଉପରେ ପୂର୍ବପୁରୁଷ ପିତୃଦୋଷ ଲାଗିଥିବ, ତ ସେଥିପାଇଁ ମଧ୍ୟ ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇନଥାଏ। ତ ଆପଣ ପ୍ରାର୍ଥନା କରିବେ, ସମସ୍ତ ପ୍ରକାରର ଦୋଷକୁ ଦୂର କରନ୍ତୁ ଓ ଆପଣଙ୍କ ପାଖକୁ ଟାଣି ନେଇଯାଅ, ଆମକୁ ଦୋଷରୁ ସବୁ ପ୍ରକାରରୁ ମୁକ୍ତି କରିଦିଅନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଏହି ଗୋଟିଏ କାମ ଆପଣ ନିଶ୍ଚୟ କରନ୍ତୁ। ଆପଣ ଦୀପାବଳି ଦିନ ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲ ବୃକ୍ଷ ମୂଳରେ ଢାଳି ଦିଅନ୍ତି, ତ ଏହିପରି ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କ ଜୀବନରୁ ଯଦି ମା ଲକ୍ଷ୍ମୀ ରାଗି ଯାଇଛନ୍ତି, ତ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତ ମା ଲକ୍ଷ୍ମୀ ସେହି ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇ ରହିଥାନ୍ତି। ତାଙ୍କ ଜୀବନରେ ଧନ ଧାନ୍ୟରେ ଅଭାବ କେବେ ମଧ୍ୟ ହୋଇନଥାଏ। ସେହି ବ୍ୟକ୍ତି ସଦାସର୍ବଦା ନିରୋଗ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ଯଦି ଆପଣ ଚାହିଁବେ, ଏହି ଉପାୟକୁ ନିମ୍ବ ବୃକ୍ଷ ମୂଳରେ ମଧ୍ୟ କରିପାରିବେ। ନିମ୍ବ ବୃକ୍ଷରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରିଥାନ୍ତି, ସମସ୍ତ ଦେବୀ ଶକ୍ତି ନିବାସ କରିଥାନ୍ତି। ନିମ୍ବ ବୃକ୍ଷରେ ଆପଣ ଦୀପାବଳି ଦିନ ରାତ୍ରିର ଶୟନ ସମୟରେ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ନେଇ ନିମ୍ବ ବୃକ୍ଷ ମୂଳରେ ଅଭିଷେକ କରିବେ। ସେହି କ୍ଷୀରକୁ ମିଶ୍ରି ମଧ୍ୟ ମିଶାଇଥିବେ। ସେହି କ୍ଷୀରକୁ ନିମ୍ବ ବୃକ୍ଷରେ ମୂଳରେ ଅର୍ପଣ କରିବେ ଏବଂ ଗରିବରୁ ଆପଣ କେମିତି ଧନବାନ ହେବେ, ତ ସେଥିପାଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯେତେକ ସମସ୍ୟା ରହିଛି ତାହା ମଧ୍ୟ ନିଶ୍ଚୟ କହିବେ। ଆପଣଙ୍କ ମନ ଭିତରେ ଯେଉଁ ସବୁ ମନସ୍କାମନା ରହିଛି ତାହା ମଧ୍ୟ ବୃକ୍ଷକୁ ଛୁଇଁକି କହିଦିଅନ୍ତୁ। ଯେଉଁପରି ପ୍ରାର୍ଥନା ଆପଣଙ୍କୁ କହିଲେ, ତ ସେହିପରି ପ୍ରାର୍ଥନା କରି ଆପଣ ସେହି ବୃକ୍ଷକୁ ଛୁଇଁ ଦେଇ ଆସିବେ। ତ ଏହିପରି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ନିଶ୍ଚୟ ହେବ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ମାଆଙ୍କର ନାମ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଧନଦନ୍ତ ସମସ୍ୟା, ଯେକୌଣସି ପ୍ରକାରର ସମସ୍ୟା ସୁନିଶ୍ଚିତ ଦୂର ହେବ। ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କିଛି ବ୍ୟକ୍ତି ମଧ୍ୟ ଏହି ଉପାୟ ଅବଲମ୍ବନ କରି ସେମାନେ ମଧ୍ୟ ଏଥିରୁ ମୁକ୍ତି ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।